ରାଜ୍ୟସଭାରେ କୃଷି ବିଲ୍ ଆଗତ କଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର। ଏମ୍ଏସ୍ପି ରହିଛି, ଆଗକୁ ମଧ୍ୟ ରହିବ, ଯେକୌଣସି ସ୍ଥାନରେ ସାମଗ୍ରୀ ବିକି ପାରିବେ ଚାଷୀ। କୃଷକଙ୍କ ଜୀବନଶୈଳୀରେ ଆସିବ ପରିବର୍ତ୍ତନ। ନୂଆପଡ଼ାରେ ବାଘ ମୁଣ୍ଡ ଓ ଛାଲ ଜବତ। ଟିପାଝର ଗାଁରେ ବନ ବିଭାଗର ଚଢ଼ାଉ, ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା। ବାରହାମାସ ସହ ବଜ୍ରକାପ୍ତା କାତି ଜବତ। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କୁ ଏ କି ସମ୍ମାନ, ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ। ଘର ଭାଙ୍ଗିବାରେ 22 ଦିନ ପରେ ବି ହେଲାନି ମରାମତି, ପଡ଼ୋଶୀଙ୍କ ଘରେ ଏବେ ବି କଟୁଛି ଜୀବନ। ଅମାନିଆଙ୍କୁ ଛାଟ, ନିୟମ ଉଲ୍ଲଂଘନ କରି ଟ୍ୱିନ୍ ସିଟିରେ 7975 ଜଣ ଗଢ଼ିଲେ ଦଣ୍ଡ। 34 ଦୋକାନ ସିଲ୍, ନିୟମ ମାନିବାକୁ ଟ୍ୱିଟ୍ ଯୋଗେ ଅନୁରୋଧ କଲା କମିଶନରେଟ୍ ପୁଲିସ। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍, ରାଜ୍ୟରେ 24 ଘଣ୍ଟାରେ 51,154 କରୋନା ଟେଷ୍ଟିଂ। ଆଣ୍ଟିଜେନ୍ ଟେଷ୍ଟିଂ 43,131, ଆର୍ଟିପିସିଆର୍ ଟେଷ୍ଟିଂ 7,960। ଆସନ୍ତାକାଲିଠୁ ଭାରତରେ ପୁଣି ଆରମ୍ଭ ହେବ ଅକ୍ସଫୋର୍ଡ ଟିକାର ପରୀକ୍ଷଣ, ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ନେଇ ସୂଚନା ଦେଲା ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ସେପଟେ ରୁଷିଆ ଟିକା ପରେ କରୋନା ଔଷଧ ବିକ୍ରିକୁ ଅନୁମତି ଦେଲେ ପୁତିନ୍ ସରକାର। ଆଜିଠୁ 4 ଦିନ ବର୍ଷା, ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଲଘୁଚାପ ସୃଷ୍ଟି। 7 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଶେଷରେ ଆଇପିଏଲ୍ ମହାସମର, ଆଜି ଦିଲ୍ଲୀ କ୍ୟାପିଟାଲ୍ କିଙ୍ଗ୍ସ ଏକାଦଶ ପଞ୍ଜାବ ମୁକାବିଲା। ସେପଟେ ପ୍ରଥମ ମ୍ୟାଚ୍ରେ ରାଇଡୁଙ୍କୁ ଧମାକା, ମୁମ୍ବାଇକୁ ଚକମା ଦେଲା ଚେନ୍ନାଇ।